ଗାମୁଛା ନହେଲେ କୋଉ କାମ ହବ ନାହିଁ। ଗାମୁଛାର ମୂଲ୍ୟ କ'ଣ ବୁଢ଼ା ଲୋକମାନେ ହିଁ ଜାଣିଛନ୍ତି। ଟୋକାଟା କୁଆଡ଼େ ଗଲା ଯେ ସକାଳ ପହରୁ ଦେଖା ଦର୍ଶନ ନାହିଁ ତାର। କ'ଣ କରିବ ମଣିଷ? ଏଠି ଶୁଣୁଛ? ହଁ ଟିକେ ବଜାରକୁ ଯାଇକି ଟିକେ ପରିବା ଟିକେ ନେଇ ଆସନ୍ତନି। ହଁ ଯାଉଛି। ଟିକେ ଯାଅ ଟିକେ ଶୀଘ୍ର ନେଇ ଆସ ବା। ଏ ବୁଢ଼ା ବୟସରେ ଟିକେ ମଣିଷକୁ ଶାନ୍ତିରେ ତମେ ବସେଇ ଉଠେଇ ଦଉନ। ମୁଁ ତ ଏଠି ରୋଷେଇ ଘରେ ଛୋଟ ବଟ ହଉଛି, ତମକୁ କ'ଣ ଅସୁବିଧା ହଉଛି ଯେ? ଗୋଟାକୁ ତ ମୁହଁ ଗଡ଼ା କରିଦେଇକି କରିଛ ଯେ କିଛି ଗୋଟେ ବୋଲ ହାକ ମାରୁନି। କେତେବେଳେ ଯାଉଛି କେତେବେଳେ ଆଉଛି କୁଆଡ଼େ ଯାଉଛି ପତା ମିଳୁନି। ଖରାଟା ଜୋର ମାରୁଛି, ମୁଁ ଛତାଟା କୁଆଡ଼େ ଗଲା। ମା ବୃନ୍ଦାବତୀ ଓମ୍ ନମୋ ଭଗବତେ ବାସୁଦେବାୟ। ମାଲୋ ବିଷ୍ଣୁ ବିଷ୍ଣୁ ଏ ଘର ସଂସାର ଧନ୍ଦା ଲାଗିଲା। କେତେଟା ଦିନ ହାତରେ ସବୁ କିଛି ଘରକୁ ଅନେଇଥା। ବର୍ଷା ଏଇଠି ତମେ ପାଣି ଗରମ କରୁଥାଅ, ମୁଁ ପରିବା ନେଇକି ଆଉଛି। ଏଇଠି ତମେ ପାଣି ଗରମ କରୁଥାଅ, ଭାତଟା କରିଦେଇଥବ, ମୁଁ ପରିବା ନେଇକି ଆସୁଛି। ବୁଢ଼ା ବୟସରେ ବୁଢ଼ୀ ମୋତେ ପରିବା ପାଇଁ ପଠଉଛି। କିଏ ମାଇଲା? ଟୋକାଟାକୁ କିଏ କହିଲେ? କହିଥିଲେ ହେଇନଥାନ୍ତା। ଉପନ ଖେଳିଛି ବା। ଏ ବୁଢ଼ା ବୟସରେ ମୁଁ ଯିବି ଟୋକାଟାକୁ ମୁହଁ ଦେଇକି ନଷ୍ଟ କରିଦେବି। ଯେତେବେଳେ ଦେଖିବ ଖାଲି ମୋବାଇଲଟାକୁ ଧରିକି କେଁ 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 କରୁଛି। ଗୋଟେ ଦେଖାଯାଉନାହାନ୍ତି, ତା ସାଙ୍ଗରେ ଗୋଟେ ଯାଉଛନ୍ତି। ଏ ଗାଡ଼ିଟା ଗୋଟେ କାର ଥୁଆ ହେଇଛି, କେହି ନାହାନ୍ତି। ମୁଁ କ'ଣ ଚଲେଇ ପାରିବି? ଆରେ ଯାଇଥିଲେ ତା ସାଙ୍ଗରେ ପଥରେ ବସିକି କୁଆଡ଼େ ଯାଉଛି ମୁହଁ ଦେଖି ହଉନି। ପନିପରିବା ଆଣିବନି ପାଠ ଫାଠ ପଢ଼ିଲୁ, ଆମ ଲଙ୍ଗା କରନ୍ତୁ, ଚାକିରି ବାକିରି କରନ୍ତୁ। ଦାଣ୍ଡ ବୁଲିବାକୁ ପଡ଼ିବ। କେତେବେଳେ ଶୋଉଛି, କେତେବେଳେ ଆଉଛି, କେତେବେଳେ ଖାଉଛି। ଆମ ଟୋକାକୁ ଦେଖିଛ କି ଜେଜ? ଆମ ଟୋକା ଦେଖିଛ? ଟୋକା କୁଆଡ଼େ ଗଲା? ଭାଇ ମୋ ଟୋକାଟାକୁ ଦେଖିଛ କି? ନାଇଁ ନାଇଁ, କୁଆଡ଼େ ଯାଇଛି ସକାଳୁ, ତାର ଟିକେ ଦେଖା ଦର୍ଶନ ନାହିଁ। ଏ ବୁଢ଼ା ବୟସରେ ମୋତେ ପଠଉଛି ବୁଢ଼ୀ ପରିବା ପାଇଁ। କ'ଣ କହିବ କୁହ? ଆଣ୍ଠୁ ଗଣ୍ଠି କ'ଣ ଆଉ ଚାଲୁଛି ଯେ? ପରିବା ଦୋକାନ କେଉଁଠି ପାଖରେ ହେଇଛି, ଚାଲି ଚାଲି ଗଲାବେଳକୁ ମୋ ଆଣ୍ଠୁ ଗଣ୍ଠି ଆଉ ଥବ। ଏଇଟା କ'ଣ ଭଲ କଥା? ବୁଢ଼ା ବୟସରେ ଆଶା କିଛି କରିଲାଣି।
ଭାଇ ମୋ ପୁଅକୁ ଦେଖିପାରୁଛି ବାଳୁଙ୍ଗାଟା କୁଆଡ଼େ ଗଲା ସକାଳ ଟୋକାଟା କୁଆଡ଼େ ଗଲା କେଜାଣି ବୁଢ଼ା ବୟସରେ କେହି ନେଉଛନ୍ତି ତାହା ପଛରେ ବସିକି ଓ ଭାଇ ମୁଖିଆ ଭାଇ ପୁଅକୁ ଦେଖିଛ କି? ନାଇଁ ନାଇଁ ମୁଁ ଦେଖିନି। ସକାଳୁ ତା ଦର୍ଶନ ମିଳୁନି କୁଆଡ଼େ ଯାଇଛି ଗାଁ ବୁଲିବାକୁ ଯେ ଟୋକାଟା ମୁଁ ପରିବା ପାଇଁକି ଯାଉଛି। ଦେଖାଯାଉଛନ୍ତି ତା ପଛରେ ଗୋଟେ ବସିକି ବଜାରକୁ ମୁଁ ପଳେଇବି ପରିବା ପାଇଁକି ଯାଏ ବୁଢ଼ା ବୟସ। ପୁଅଟା କୁଆଡ଼େ ଯାଇଛି ଦେଖିଛ କି? ନାଇଁ ନାଇଁ କୁଆଡ଼େ ଯାଇଛି ସକାଳୁ ଟୋକାଟା ତାର ଦେଖା ଦର୍ଶନ ନାହିଁ। ଏ ବୁଢ଼ା ବୟସରେ ମୁଁ ପନିପରିବା ପାଇଁ ଯିବି ଭଲ ଲାଗିବ? ବୁଢ଼ୀଟା ଦେଖୁନ ମୋତେ ପଠଉଛି। ହଉ ତମେ ଥାଅ ଚା ଜଳଖିଆ ସଇଲାଣି? ହଉ ହଉ ମୁଁ ତାହେଲେ ଆଉଛି। ଟୋକା ଦେଖିଲେ ଘରକୁ ପଠେଇ ଦବ କହିବ ବାପା ଖୋଜୁଥିଲା ହେଲା ମୁଁ ଆଉଛି। ହଉ କୁଆଡ଼େ ଗଲୁ କିରେ? କାହିଁ ଏ ବୁଢ଼ାଟାକୁ ହଇରାଣ କରୁଛୁ? ଏ ବୁଢ଼ା ବୟସରେ ମୁଁ ଯିବି ପରିବା ପାଇଁ। ଏ ଦାଦି ମୋ ପୁଅଟାକୁ ଦେଖିଛ କି? ନାଇଁ ନାଇଁ କୁଆଡ଼େ ଯାଇଛି ସକାଳୁ ଟୋକାଟା ଦର୍ଶନ ନାହିଁ। ଏ ବୁଢ଼ା ବୟସରେ ମୁଁ ପରିବା ପାଇଁ ଯିବି ଭଲ ଲାଗିବ? ଅଣ୍ଡିରା ପିଲାଟା ଘରେ ଥାଇକି ବୁଢ଼ୀ ମୋତେ ପଠେଇଛି। ଆଣ୍ଠୁ ଗଣ୍ଠି କ'ଣ ଆଉ ଚାଲୁଛି? ଜାମ୍ ହେଇଗଲାଣି। ପରିବା ଦୋକାନ କ'ଣ ପାଖରେ ହେଇଛି ଯେ କ'ଣ କହିବ? କ'ଣ କହିବ?
କେତେ ଦିନ ଯାଏ ମୁଁ ଏମିତି କଷ୍ଟ କରିବି। ଟୋକାଟା ପଡ଼ିଗଲା ଯେ ବୁଢ଼ା ବୟସରେ ମଣିଷ ଯାଉଛି ମାର୍କେଟ ପନିପରିବା ନିଜର ଟିକେ ଦୟା ମାୟା ନାହିଁ, ଦୟା ମାୟା ନାହିଁ ଯେ ଟୋକାଟାକୁ ପଠଉଛି ଗେଲ ବସର କରିକି ଛୁଆଟାକୁ ବାଳୁଙ୍ଗା କରିଦେଲା। ଏ ବୟସରେ ମଞ୍ଜିକି ପନିପରିବା ଆଣିବ ଆଉ କ'ଣ ବୟସ ଅଛି? କାଥରେ ଯାହା ହେଇଥା ଟୋକାଟାକୁ ଟିକେ କହିଥିଲେ ଯାଇଥାନ୍ତା କେତେ ବାଟ ପାଖରେ କେଉଁଠି ହେଇଛି ବଜାର ଘାଟରେ ସେଇଠିକିନା ଗଲି ପନିପରିବା ଥରେ ଧରିକି ନେଇକି ପଳେଇଗଲି। ପାଖରେ କେଉଁଠି ହେଇଥାନ୍ତା ବୁଢ଼ା ବୟସରେ 8 ଗଣ୍ଠି ଆଉ ଚାଲୁଛି, ତେଲ ଶୁଖିଗଲାଣି, ଜାମ୍ ହେଇଗଲାଣି। ପରିବା ଦୋକାନ ଏଇଠି ପାଖରେ ହେଇଛି ଯେ ଚୁଟିକିନା ଗଲି ସେ ପରିବା ଧରିକି ପଳେଇ ଆସିଲି। କେତେ ମାଇଲି ବାଟ। ହଉ ତା ବୟସରେ ବୁଢ଼ୀଟା ମୋତେ ପଠଉଛି ପରିବା ପାଇଁ। ମିଳିଗଲେ ବସେଇ ନେବା କିଛି ନାହିଁ ଆଜିକାଲି କ'ଣ କହିବ ଯାହା ପ୍ରଭୁ ରାମ ଟୋକାଟାକୁ ମୁହଁ ଦେଇକି କହିଲେ କ'ଣ ବୋଲ ମାନୁଛି। ଯେତେବେଳେ ଦେଖିବ ଫୋନ୍ଟା ଧରିକି ଖାଲି ତୁ ତା ଚଲେଇଛି ଯେ ଖାଇବା ପିଇବା ଶୋଇବା କିଛି ଟାଇମ୍ ଟେବୁଲ୍ ରଖୁନି, ବୋଲ ମାନୁନି। ଦୟା ମାୟା କିଛି ନାହିଁ, ବୁଢ଼ା ବୟସରେ ବଜାରକୁ ପଠଉଛି ପରିବା ପାଇଁ। କେତେ ମଣିଷ ଚାଲିବ ଆଉ କ'ଣ ଆଣ୍ଠୁ ଗଣ୍ଠି ଚାଲୁଛି ଯେ ଗାଡ଼ି ଚଲେଇ ପାରିବି। ବୁଢ଼ା ବୟସରେ ମୋତେ ହଇରାଣ ହବନି।
ଏଠି କ'ଣ ହେଇଗଲାଣି ଯାଉଛି ଏଇଠି ଟିକେ ବସିଯାଏ। ଏ ବୁଢ଼ା ବୟସରେ ଏତେ ଖଟିଲେ କ'ଣ ହବ? ଆଉ ଟିକେ ଦେଖା ଦର୍ଶନ ନାହିଁ। ପାଣି ଫାଣି ଟିକେ ପିଇଦେବା। ଗୁଡ଼ାଏ ବାଟ ଚାଲିଯାଏନି। ବାଟରେ ଗୋଟାଏ କିଏ ଦେଖା ହେଇଥିଲେ ଏ ପ୍ଲାଷ୍ଟିକ ବୋତଲରେ ପାଣି ପିଇବାକୁ ପଡ଼ୁଛି। ଆମ ବେଳେ କ'ଣ ଥିଲା ମାଟି ଗିଲାସ, ପିତ୍ତଳ ଗିଲାସ। ବାଧ୍ୟ ହେଉଛି ପିଇବାକୁ ପ୍ଲାଷ୍ଟିକ। କ'ଣ କରିବା? ହଉ ଆଗକୁ କ'ଣ ହେଉଛି ଦେଖାଯାଉ। ପ୍ଲାଷ୍ଟିକରେ ପିଇକି ବଞ୍ଚି ହେବନି, ଦେହ ଖରାପ ହେଉଛି। ବଞ୍ଚିବା ପାଇଁ କିଛି ଦିନ ରାମ ଗୋବିନ୍ଦ ମାଠିଆ କୁଆଡ଼େ ଗଲା? କଦଳୀ ପତ୍ରରେ ଖାଉଛନ୍ତି, ମାଠିଆ ଗଳାରେ ପାଣି ପିଉଥିଲେ, କୂଅରୁ ପାଣି ପିଉଥିଲେ। କୋଉଠୁ ଆଇଲା? ଖରା ଟିକେ କମୁଛି, ଆଉ କେତେ ବାଟ ରହିଲା? କିଏ ଯଦି ଗୋଟେ ଆସିଲା ତା ପଛରେ ବସିକି ପରିବା ଦୋକାନ ପଳେଇ ଥଣ୍ଡା ହେଇଗଲା ବୋଧେ। କାଲି ବର୍ଷା ମାଡ଼ ଖାଇଥିଲି, ବିଲକୁ ଯାଇଥିଲି ଧାନ ବିଲଟାରେ ଦେଖିବାକୁ। କାଦୁଅ ପଚର ଏ ବୁଢ଼ା ବୟସରେ ଆଉ କ'ଣ ଏ ପାଣି ଧରିବ ସରୁଛି? ଆଉ ଦେଖିବା ସେଇଆଡ଼ୁ ଔଷଧ ଟିକେ କବିରାଜଠୁ ଆଣି ଔଷଧ ଖାଇଛି। ହଉ।